ଆଉ ଚିକେନ ଆମର ପ୍ରାୟତଃ ହବା ହବା ହେଇଗଲା ନା କ'ଣ? ଚିକେନ ହେଇଗଲାଣି, ଖାଲି ପାଣି ଚୁଆ ଦିଆହବ, ତାପରେ କଷାଳିଆ ହବ ରହିବ ହେଲା। ପାଣି ଦିଆହେଲା। ପାଣି କ'ଣ ଦେବୁ ରହୁନୁ, ଚିକେନ ଆଉ ଟିକେ ଫୁଟିଯାଉ। ନାଇଁ ହେଇଯାଇଛି, ଅଳ୍ପ ଟଙ୍କା ପାଣି ଦେଇକିରି କଷା ହବ। ଯାହା ପାଉଛ ଖାଇଯା, କୁଟା କାଠି ଘାସ ଖାଇବା ଫିଷ୍ଟ ହେଲେ ଫିଷ୍ଟ ନାମେ ହେଉଛି ଆଉ ନା କ'ଣ? ଜୟ ଶ୍ରୀରାମ ସାଙ୍ଗମାନେ, ଆସି ଦିନ 12ଟାରୁ 1ଟା ଭିତରେ ସମୟ ଆମେ ଇଚ୍ଛା କଲୁ ଫିଷ୍ଟ କରିବା ପାଇଁ। ଚିକେନ ଫିଷ୍ଟ ବହୁତ ଦିନ ହେଲା ହେଇନି, ତେଣୁକୁ ଟୁବୁନି ଗେନା ଆଉ ସାପି ଆମେ ଗଲୁ ଚିକେନ ଆଣି ଗୋଟେ ଭୋଜି କରିକିରି ଏଠି ମୌଜ ମଜଲିସ୍ କରିବୁ ଆଉ। କାରଣ ଏବେ ଅଷାଢ଼ ମାସରେ ଏଠି ଫିଷ୍ଟ କରିବା କଥା ମାନେ ହେଇପାରିବ ଅସମ୍ଭବ। କାରଣ ଏ ଯେଉଁ ପାଗ ଯେଉଁ ଦେଇଛି ଖରାପ ପାଗ, ସବୁଆଡ଼େ ଶୁଖି ଶାଖି ଗଲାଇ। ଆମ ଏ ଟୋଟାଲ ଏରିଆରେ ତ ଚାଷବାସ ଆଉ ନାହିଁ, ବନ୍ଦ ଟୋଟାଲି, କାରଣ କାମ ହିଁ ନାହିଁ। ଆଉ ଯେଉଁଭଳି ନାଳ ହେଇକିରି ଅଛି ସେପଟରେ ସେ ପାଣି ମଡ଼େଇକିରି କାମ କରୁଛନ୍ତି। ଆମର ସବୁ ସମସ୍ତେ ବସି ଯାଇଛନ୍ତି, ଆମେ ଗୋଟେ ଭୋଜି କରିଦେବା ଆଉ ନା ଦେବନି। ସେଠୁ ସେ ଗାତ ଏବେ ଯେଉଁ ପୁରୁଣା ଗାତ ଥିଲା, କାମ ନାହିଁ କ'ଣ କରିବା, ଭୋଜି ଭାତ ଟିକେ କରି ମସ୍ତି କରି ଖୁସିରେ ଦିନଟା କାଟିଦେବା। ହଁ ହଉ ତୁ ଖୋଳ, ସେ ପାଣିଟା ନେଇଯାଇଛି, ବସିବା ଭାତଟା ବସିବା ଆଉ। ହଉ ହଉ ଜାଳ ରେଡ଼ି କର, ଜାଳ ଖାଲି କ'ଣ ଛଳ ଲଗେଇଲେ କ'ଣ ହେବ ଦେବୁନି। ସେଇ ଆକାଶୀ ଡାଳଗୁରା ଦେ। ଖରା ମାସ ହେଇଗଲା, ଆଷାଢ଼ ମାସଟା ଧାରା ଶ୍ରାବଣ ଏବେ, ମାନେ ଘରୁ ବାହାରିବା କଥା ଅସମ୍ଭବ, କିନ୍ତୁ ଆମେ ଏଇ ଜାଗାରେ ଆସି ଭୋଜି କରୁଛୁ। ମାନେ କ'ଣ, ମାନେ ପ୍ରକୃତି ଏମିତି ପରିବର୍ତ୍ତନ ହେଇଗଲା ନା କ'ଣ? ଆଉ ଲୋକ ତ ସବୁ ଯେଉଁ ହିସାବରେ ସବୁ କାମ କଲେ, ମାନେ ଆଉ ବିଲ ବାଡ଼ି କେଉଁ ଫାଙ୍କା ରଖିଲେନି, ସବୁ ଗଛ ଫଛ କାଟିକି ନଷ୍ଟ କଲେ ନା କ'ଣ? ଆଉ କଳକାରଖାନା ଏଇ ଯେଉଁ ହିସାବରେ ଆଧୁନିକତାର ପରିସୀମା ଏମିତି ଟପିଗଲା ଯେ, ଯାହାଫଳରେ କ'ଣ କହିଲୁ କ୍ଲାଇମେଟ୍ ଆଉ ଅସନ୍ତୁଳନ ହେଇଗଲା, ସନ୍ତୁଳନ ନାହିଁ। କେତେବେଳେ କ'ଣ ହେବ, ଖରା ମାସରେ ବର୍ଷା, ବର୍ଷା ମାସରେ ଖରା, ଶୀତ ମାସରେ କ'ଣ କହିଲୁ ବର୍ଷା କେତେବେଳେ ହେଉଛି, କେତେବେଳେ ଖରା ହେଉଛି, କିଛି ତା'ର ଅନେକ ହିସାବ ନିକାଶ ନାହିଁ ନା କ'ଣ? କିଛି ନାହିଁ, କିଛି ନାହିଁ। ଦେ ବସା, ହାଣ୍ଡି ବସା, ସବୁ ଖରା ତରା ସବୁ କିଛି ଆଉ ନାହିଁ, ସମାନ ହେଇଗଲା। ଢାଙ୍କୁଣାଟା କାହିଁ ଦେବୁ ଥୋଇଛୁ? ଆଉ ଉଡ଼ିବ ପାଣି, ଆଉ ଟିକେ କାଢ଼େ। ପାଣି ଆମର ବସିଗଲା, ଭାତ ଆଗେ କରିଦେବା, ତାପରେ ଚିକେନଟା ହେବ ଆଉ ନା କ'ଣ? କଣ ହଁ ସେ ଗୋଟା ମସଲା ପକେଇ ଦେବୁ, ସେଇଆକୁ ଆଗେ ତାକୁ ଇଏ ହଁ ପକେଇ ଦେବୁ, ତେଲ ମାରେ। ଆରେ ତେଲଟା ଇଏ କରୁନୁ, ଖେଳଉନୁ। ସେ ଗୋଟା ମସଲା ଆଣେ, ଗୋଟା ମସଲା ତାଙ୍କ ଘରେ ଆମେ ଦେଇଥିଲୁ, ଯେ ଘରେ ତାଙ୍କ ଗୁଣ୍ଡ କରିଦେଇଛନ୍ତି। ଏରେ ସାପି ତାଙ୍କ ଘରେ ମାନେ ମହାମୂର୍ଖ ସବୁ ଅଛନ୍ତି ନା କ'ଣ? ସବୁ ପକାଉନୁ, ସବୁ ପକା। ପିଆଜ ମାରେ, ତାକୁ ଗୋଳଉନୁ, ଜାରିଟା ରଖ। କ'ଣ ହେଉଛି କ'ଣ? ଥାଉ ଠିକ୍ ଅଛି, ଓଲଟେକି ରଖ, ଓଲଟେକି ରଖ। ହଁ ବାସ୍, କାଢ଼ିଦେ ଚାମଚ, ଚାମଚ ଦେ ତାକୁ। ହଁ ସେମିତି କାଢ଼ିଦେ। ଯାହା ଆମର ଭାତ ଏବେ କମ୍ପ୍ଲିଟ୍ ହେଇଗଲା। ହଁ ଭାତ ହେଇଯାଇଛି, ସେ ଜାଳ ପିଲା କିଛି ଆବଶ୍ୟକତା ନାହିଁ, ଜାଳ ନଷ୍ଟ କରିବୁ। ଟିକେ ଗାଳେ ଗାଳେ ଦେବୁନି, ଗାଳେ
ଗଦା ଗାଳିଆ ହଁ ସେ ଢାଙ୍କୁଣି ପକେଇ ଗାଳେ ଦେଖିବା ଭାତ ହେଇଯାଇଛି ତ ଇଏ କାଇଁ କରୁଛୁ ଦେଖ ଭାତ ହେଇଛି ନା ଭାତ ହେଇଛି ଦେ ଗାଳେ ଗାଳିଆ କହୁଛୁ ସେଇଆ ଢାଙ୍କୁଣିରେ ପେଜ ଗାଳେ କୋଉଠି ଗାଳିଆ ସେଠି ଚୁଲି ଦେଉ ଚୁଲି ଦେରେ ଗାଳେ କ'ଣ ଚୁଲି ଲିଭେଇବୁ ପକା କପଡ଼ା କାଇଁ ତୁ ଗାମଛା ଦେଇ ଆଉ? ଗିନା ଗୋଟେ ଆଉ ଗେନା ଦେ ଭାତ ଇଏ କ'ଣ ଆଉ ଘରେ ଯେମିତି ଗଳା ହେଇଛନ୍ତି ଗାଳି ଦିଅ ଆଉ ନା କ'ଣ ଭାତ ଛଣା ଆଣିନ ଗାଳିକିରି ସେ ପତରଟି ଧୋଇଦେ ପତର ଧୋଇକି ସେଠି ପକେଇଦେ ଥୋଇଦେ ହେଲା ସେଇଠି ସବୁ ଚାମଚରେ କାଟିଦେବ ଆଉ ଯାହା ଆମର ଭାତ ପଡ଼ିଯାଇଛି ଭାତ ଫୁଟୁଛି ଟିକେ ଫୁଟୁଛି ଆଉ 10 ମିନିଟ୍ ଖଣ୍ଡେ ଭାତ ଲାଗିବ ଆଉ ଆମର କ'ଣ କେତେ ସମୟ ଲାଗିବ ଭୋଜି ଆଉ ଅଧଘଣ୍ଟାରେ କ୍ଲିୟର ହବ ଆଉ ତୋର ତ ଯେଉଁ ପାଟିରେ ଯେଉଁ ଧାନ କରିଥିଲୁ ସେ ଇଏ ମୁଣ୍ଡି ପୋକ ଖାଇଦେବେ ମୁଣ୍ଡି ପୋକ ଖାଇବେନି ମୁଁ ଧାନ ସେଟା ଭଲ ହେଇଛି ସାର ପାର ପଡ଼ି ଔଷଧ ରେଡି ହେଇଯାଇଛି ଦେଖୁନୁ ଆଉ ସବୁ ଜମି ଖଣ୍ଡେ ରୁଆ ହେଇନି ପଡ଼ିଆ ପଡ଼ିଛି ନଡ଼ିଆ ବାଡ଼ିଲେ ନଡ଼ିଆ ଫାଟିବ ଗେନାର ଗେନା ଗୋଟେ କାଦୁଅ କରି 14 ଗୁଣ୍ଠ ଖଣ୍ଡେ 12 ଗୁଣ୍ଠ ସେ ରହିପାରିବ ନଡ଼ିଆ ଫାଟି ଦେବୁ ବାଡ଼େବୁ ଫାଟିବ ନଡ଼ିଆ କିନ୍ତୁ ସେ ଜମି ରୁଆ ହେଇପାରିବନି ସେ ପଡ଼ିଆ ଫାଟିଯିବ ପାଣି ନାହିଁ ବର୍ଷା ନାହିଁ କିଛି ନାହିଁ କିନ୍ତୁ ଆଜି ଭୋଜିରେ ଟିକେ ମନ ଖୁସି କରିକିରି ବସି ଖାଇ ପିଇକି ଟିକେ ଇଏ କରିବା କଥା ଆଉ ତାପରେ ତୁ କୋଉଠି ଯାଇଥାନ୍ତୁ ବ୍ୟାଙ୍କକୁ ନା କ'ଣ ନା କ୍ୟାନସେଲ୍ ହେଇଗଲା କ୍ୟାନସେଲ୍ ହେଇନି ଯିବାର ଅଛି ଦେଖିବା ଡେରିରେ ଯା ନା କ'ଣ ହଁ ଆଉ ଭାତ ଆମର ସରିଆ ହେଇଗଲାଣି ଭାତ ସରିଲା ପରେ ଇଏ ତ ଭାତ ଛଣା ତ ଆସିନି ଯାଇଛି ଗେନା ଯାଇଛି ମଞ୍ଜା ପତ୍ର ପକେଇଦବା ଇଏ ଗାଳିକିରି ଯେମିତି ଘରେ କରିବା ମଞ୍ଜା ପତ୍ର ପକେଇ କାଟି କୁଟିକି ଥୋଇ ଦେଇକି ତାପରେ ଭାତକୁ ଛାଣିକିରି ତା ଦେହରେ ପକେଇଦେଲେ ଗାଳି ଦବୁ ଆଉ ତା ଦେହରେ ପକେଇଦେଲେ ସେ ଛାଁ ବାହାରିଯିବ ଆଉ ବାହାରିଯିବ ପୁରା ବୁଦ୍ଧି ଆଉ ନାଇଁ ପାଣି ବାହାରିଯିବ ଛାଁ ଭାତ ରହିଯିବ ଇଏ ବାହାରିଯିବ ଗେନୁ ତୋ କିଆର ସେ ଯାଇଛି ତ କିଆର ଦେଖିବାକୁ ଏ ଯେଉଁ ଓଦା ଦେଇଥିଲୁ ସେ ନଡ଼ିଆ ତୁ ବାଡ଼େଇଲେ ନଡ଼ିଆ ଫାଟିବ ହଁ ତା ଦେହରେ ଯେଉଁ ପୁଳାଏ ରହିଥିଲୁ ସେ ସବୁ ମାନେ ଜଳିଗଲା ସେ ଗଛ ନା କ'ଣ ହଁ ପାଣି ଆଣିଛୁ ଗୋଟେ ଗ୍ଲାସ୍ ଆଣିଲୁନୁ ଲୁଣ ପକା ସ୍ୱାଦ ଅନୁଯାୟୀ ଟିକେ ଲୁଣ ପଡ଼ିଗଲେ ଲୁଣଟା ପଡ଼ିଲେ ପିଆଜଟା ଟିକେ ଜରିଯାଏ ନା କ'ଣ ହଁ ଆଉ ଟିକେ ଦେ ହଁ ବାସ୍ ତେଲ ଆମର ଜାଣିକିରି କମ୍ କରୁଛୁ ଗ୍ୟାସ୍ ହେଇକିରି ଆମର ହେଉଛି ତେଲ ନାହିଁ ତେଲ ଗୋଟେ ଟୋଟାଲ୍ କମ୍ ନା କ'ଣ ତେଲ କମ୍ ଖେଳଉନୁ ଗୋଟେ ସାଇଡ଼୍ କ'ଣ ରଖୁଛୁ ପିଆଜ ଗୋଟାଏ ପଟୁ ରଖିଦେଉଛି ଚାରିଆଡ଼େ ଖେଳଉନୁ ପିଆଜ ପୁରା ପରଫେକ୍ଟ ଚରିଗଲା ମାରେ ଅଦା ରସୁଣ ମାରେ ବାଲ୍ଟିଟା ଆଡ଼େ ରଖ ଅଦା ରସୁଣ ପକା ଟିକେ ହାଲକା ଜାଲେ ତା ଟିକେ ପାଣି ଦିଆହେଇକିରି ଏଟା କଷା ହେବ ତାতে ପାଣି ପୁରେଇ ଦେଉନି ସେଇଥିରେ ଜରିରେ ଟିକେ ଦେବା ବୁଝିପାରୁଛ ଅଣେଇକି ପୁରଉନୁ ଆଉ ଜରି ଫୁଲ ରଖ ପାଣି ନା ଫୁଟା ନାହିଁ ଦେଉନି ଟିକେ ହାଲକା ପାଣି ଦେଉନି ଟିକେ ନଗରୁ ଖାଲି ଇଏ କରିବା ପାଇଁ ଗୋଟେ ପଟରେ ଢଳୁନୁ ହଉ ର ହଁ ଗୋଟେ ସାଇଡ଼ରେ ଢାଳିବୁ ନା ଆଉ ଟିକେ ହାଲକା ପାଣି ଦେ ହଁ ଦେ ହଁ ଅଦା ଆଉ ରସୁଣ ଇଏ ପୁରା ମେଲ୍ଟ ହେଇଯାଇଛି ଏବେ ହଳଦୀ ପଡ଼ିବ ଆଉ ଟମାଟର ଯେଉଁ 160 ଟମାଟର ଆମେ ଭୁଲିଗଲୁ ଆଣିବୁନି ତ ଆଉ ଟମାଟର ଯେଉଁ ରେଟ୍ ଆଉ ହାଟରେ ତ ମିଳୁନି 2-4 କିଲୋ ମିଳୁଛି ଟମାଟର ନା ହାଟବୁନି ହାଟରେ 250 କହୁଛନ୍ତି 40 ଟଙ୍କା 40 ଟଙ୍କା
କେଇଟା ତିନିଟା ନା ଦୁଇଟା ତିନିଟା ହଁ ସବୁଜା ହଳଦୀ ପକେଇଛି ହଁ ଚଳିବ ଯା ହଳଦୀ ଆମର ପଡ଼ିଗଲା ହଳଦୀ ଚିକେନଟା ପଛରେ ମାରିବୁ ମାରେ ଜିରା ମାରେ ହଳଦୀ ଲଙ୍କା ଧନିଆ ଜିରା ଜିରା ପାଉଡ଼ର ଜିରା ପାଉଡ଼ର ପଡ଼ିଲା ଧନିଆ ମାରେ ଚିଲି ପାଉଡ଼ର କଲର ଆମ ଖାଇବା କ'ଣ ଦରକାର କଲର ଆମର ଟିକେ ଖାଲି କଲରଟା ଟିକେ ସ୍ଲାଇଡ୍ ହେବା ପାଇଁ ଦେଖାଯିବ ଦେଖାଗଲେ କ'ଣ ଆମ ପେଟକୁ ଯିବା ଦରକାର ସୁନ୍ଦର ଦେଖାଗଲେ କ'ଣ ହବ ମହାକାଳ ଫଳ ବାଗିଆ କିଛି ନାହିଁ କାହିଁ କାଶ୍ମୀର ଚିଲି ଜାଣିଛ ନା ସେ କଲର ସେ ହୋଟେଲ ମାନେ କରୁଛନ୍ତି ଲୋକ ଦେଖାଉଛନ୍ତି ଚିକଣିଆ ଦେଖାଯାଉଛି ଲୋକ ଦେଖାଉଛନ୍ତି ପୁରା ଦେଖାଯାଉଛି ନାଲି ଟକଟକ ଜମା ନାଲି ଟକଟକ ଏତେ ସହଜରେ ହବନି ସେ ଯେଉଁ କ'ଣ କହିଲି ଚିନି ପକେଇ କରାଯାଏ ବୁଝିପାରୁଛ ତ ସେଠି ଚିନି ପକାନ୍ତି ଆମର ଏଠି ବିନା ଚିନିରେ ସବୁ ଖେଳ ଚାଲିଛି ଯେବେ ଆଣିବେ ଜମା ଆଣିବନି ଯେଉଁ ଇଏ କାଶ୍ମୀର ଚିଲି କିଛି ଆବଶ୍ୟକତା ନାହିଁ କଲର ଆଣିକି ଖାଇବ ନା କ'ଣ କାଶ୍ମୀର ଚିଲି ଦିଆହେଇଛି କଲର ଭାଗଟା ଦିଆହେଇଛି କାଶ୍ମୀର ଚିଲି ମାନେ କ'ଣ କହିଲୁ ଜାଣିଛୁ କାଶ୍ମୀର ଚିଲିରେ କଲର ପାଇଁ ଟିକେ ଦେଖାଯିବ ଜମା କିଛି ଆବଶ୍ୟକତା ନାହିଁ ଆମର ମସଲା ପୁରା ନମ୍ବର 1 ମସଲା ହେଇଗଲା ନା କ'ଣ ଏ କ୍ଲାସ୍ ବନିବ ହେଲା ମସଲା ଭଳିଆ ମସଲା ହବ ଇଏ କ'ଣ ହେଇଛି ହୋଟେଲ ସାଙ୍ଗେ ସାଙ୍ଗେ କରି ପାଣି ପୁରେଇ ଦେବା ଚିକେନ ମସଲାଟା ମାରିଦେବା ତା ବାସ୍ନାରେ ନମ୍ବର 1 ମସଲା ଆମର ବେଶୀ ମସଲା ହେଇଥାନ୍ତି କରିନୁ ଆମେ ନା କ'ଣ ମସଲା ନାହିଁ ଯେତିକି ଚିକେନ ହେଇଛି ମସଲା ନାହିଁ କମ୍ ମସଲା କମ୍ ତେଲ କମ୍ ଇଏରେ ଘରେ ରୋଷେଇ ଚିକେନଟା ଯାହାକି ଦେଖିଲେ ଲୋକ କହିବେ ପ୍ରକୃତ ଚିକେନଟା କଷା ଚାଲିଛି ଠିକ୍ ସେ କଷା ହେଉଛି ଏଇ ପଦ୍ଧତିରେ କଲେ ଚିକେନଟା ଭଲ ସ୍ୱାଦ ଆଉ ଭଲ ଦାୟିତ୍ୱ ଦେଇଛୁ ଆଉ କ'ଣ କ'ଣ ଭଲ ଉପକାର ମୁଁ ଆଗରୁ ଚିକେନ କରୁଥିଲି ସେ ଚିକେନ ଆଉ ଛାଡ଼ିଦେଲି ମୁଁ ଆଉ କରୁନି ଆଉ ମୁଁ ଆଉ ରୋଷେଇ କରୁନି ଆଉ ରୋଷେଇ ଏବେ ହେଉନି ଏବେ ପିଲାଙ୍କ ସାଙ୍ଗରେ ମିଶି କରିବା କଥା ଟିକେ ଟିକେ ଆଉ ଦେ କର ଭଲ ହେଇଛି ଆଉ ଚିକେନ ଆମର ଅଧା ସିଧା ହେଇଗଲା ନା କ'ଣ 50% ଉପରେ ଆଉ 60% ହେଇଗଲା ତା ସାଙ୍ଗରେ ଆଜି ଏଇ ଖରା ମାସ ଆଜ୍ଞା ପବନ ଦେଉଛି ସୁଲସୁଲିଆ ପବନ ଖରା ମାସରେ ବି ଏମିତି କ'ଣ କହିଲି ପବନ ଦିଏ ନା ଏଇ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ପବନ ଚାରିକର ଦେଖନ୍ତୁ କାଁଳିଆ କାଁଳିଆ ଟାଇପ୍ର ଦେଖାଯାଉଛି ଚିକେନ ଆମର ଅଧାଳିଆ ହେଇଗଲା ଘୋରେଇ ଦେ ଏଇ ଗୋଟା ଘୋରାରେ ହେଇଯିବ ହେଲେ ତାର ଆଳୁ ଫାଳୁ ପକେଇକିରି କରିଦେବା ଆଉ ହଁ ଭୋକଟା ହେଲାକି ନା ପକା ଆଳୁ ଆମର ଭଜା ଭଜି ନାହିଁ ଆଳୁ ଆମର ପ୍ରାୟତଃ ଯେଉଁ ଡାଇରେକ୍ଟ ଆଳୁ ମାନେ ଡାଇରେକ୍ଟ ଆଳୁ ପଡ଼େ ସେଇ ଯେଉଁ ତେଲରେ ଯେଉଁ ଭଜା ହୁଏ ଜମା ଆମେ ପ୍ରାୟତଃ ଯେଉଁ ଭୋଜି କରୁ ତେଲରେ ଭାଜୁ ନା ଅଧିକ ତେଲ ମସଲା କିଛି କରିବା ଆବଶ୍ୟକତା ନାହିଁ ନା କ'ଣ ଆମର ଆଳୁ ଏମିତି ବଢ଼ିଆଟା ଠିକ୍ ଆଳୁଟା ଡାଇରେକ୍ଟ ପକେଇବାଟା ଠିକ୍ ଆଉ ତେଲରେ ଭାଜିକିରି ଛାଣିକିରି ପୁରା ତେଲ ଜିନିଷ ଅଧିକା ହେଇଯିବ ତେଲଟା ଅଧିକା ହେଲେ ଦେହ ପ୍ରତି କ୍ଷତିକାରକ ଜୋରେ ବି ଘୋରେଇ ଦେ ଆଳୁଟା ପଡ଼ିଗଲା ଟିକେ ଗୋଳେଇ ଦେବ ଭଲକିରି ଭଲକି ଗୋଳେଇ ଦେଇକି ତାକୁ ଟିକେ ସାଇଜ୍ କରି ଘୋରେଇ ଦେଇ ଟିକେ ଦରସିଝା ହେଇଗଲେ ପାଣି ଟିକେ ଦେଇକିରି ରଖିଦେବ ଆଉ ଚିକେନ ଆମର ପ୍ରାୟତଃ ହବା ହେଇଗଲା ନା କ'ଣ ଚିକେନ ହେଇଗଲାଣି ଖାଲି ପାଣି ଚୁଆ ଦିଆହେବ ତାପରେ କଷାଳିଆ ହେବ ରହିବ ହେଲା ପାଣି ଦିଆହେଲା ପାଣି କ'ଣ ଦେବୁ ରହୁନୁ ଚିକେନ ଆଉ ଟିକେ ଫୁଟିଯାଉ ନା ହେଇଯାଇଛି ଅଳ୍ପ ଟଙ୍କା ପାଣି ଦେଇକିରି କଷା ହେବ ସେଟା ବଢ଼ିଆ ହେଇଛି ନା କ'ଣ ମସ୍ତ ହେବ ମାନେ
ସୁପରଫାଷ୍ଟ ହେବ ଆଉ ଏ କ୍ଲାସ୍ ଏମିତିଆ ଚିକେନ୍ କେହି କରିନଥିବେ। କଲର୍ କି ଦୋକାନ କଲର୍ ଫଲ ବୋଝ ପକେଇକିରି ମସଲା କରିକିରି କିଛି ଲାଭ ପୁରା ନାହିଁ। କିଛି ଲାଭ ହବ ନାହିଁ ଏତେ ଚିକେନ୍ ପ୍ରାୟତଃ ସରିବା ପରେ ନା କ'ଣ ସଇଲା ତ ଆଉ ତାର ସେଠି ତାର ମୋବାଇଲ ହଁ ମୋବାଇଲ ବସି ଖେଞ୍ଚୁଛି ଆଉ ଗେନୁ ତାର ଘରେ ରୋଷେଇ କରି ଆଇଛି ତ ମନୁଆ ପାଇଁ ମାନେ ରୋଷେଇ କରି ଆମେ ତ ଟୁବୁନ ମୋର ଏଇଠି ସକାଳୁ ପଡ଼ିଛୁ ଆଉ ଭୋକରେ ପୁରା ପେଟ କ'ଣ ହେଲା ଜୋର ଗଲାଣି ଜଣଙ୍କ ସକାଶେ ଆସିଛୁ ରହିଛୁ ସେ ଆସିଲେ ଖାଦ୍ୟଟେ ହବ ଆଉ କିଛି ନାହିଁ ସରିଗଲାଣି। ଆଉ ଟିକେ ମରିବ ଝୋଳ ଜମା ଏଇ ମରିଯିବ ନାଇଁ ଆଉ ଟିକେ ଆଳୁ ଚିପିଦେଲେ ହେଇଯିବ। ନାଇଁ ଆଳୁ ଚିପିବା ଦରକାର ନାହିଁ ଆଉ ଟିକେ ଝୋଳ ମରିବ ହାଲକା ଝୋଳ ମରିବ ଝୋଳଟା ଝୋଳ ଭଳିଆ ହେବା ଦରକାର। ଝୋଳଟା କ'ଣ ବାଟେ ପାଣି ପୁରେଇ ଦେଉନୁ ଝୋଳଟା ସେମିତି ହବନି ପୁରା ବୋହି ଚାଲିବ ନା ଯେମିତି ଚିକେନଟା ରୋଷେଇ হয় ସେଇ ଟାଇପ୍ର ରୋଷେଇଟା କଲେ ସୁନ୍ଦର ଲାଗିବ ସ୍ୱାଦ ଲାଗିବ ସବୁ କରିବ ସେ ଆଳୁ କି ଚିପିବା ଆବଶ୍ୟକତା ନାହିଁ ସେ ବୁଝିପାରୁ ତ ପୁରା ଆଉ ଏଇ ଗୋଟେ ଛେକରେ ଫୁଟିଗଲେ ହେଇଯିବ ଆମର ସବୁ ଓକେ ହେଇଗଲା। ଭାଙ୍ଗିଗଲା ସେ ଭାଙ୍ଗିଯାଉ ତାକୁ ମେଡ଼ କିଛି ରହିବା ଆବଶ୍ୟକ ନାହିଁ। ସେ ପଳେଇଲେ ପିଲା ତ ପିଲା କହୁଛନ୍ତି ବସ ମୁଁ ଖାଇବି ଦେଖିଲୁ ଏତିକି ରଖିବା ଝୋଳ ଠିକ୍ ନାହିଁ ଯାଉ ଆମର କାଢ଼ିଦେ ତାର ଗରମ ମସଲା କାଢ଼ିଦେ ଗରମ ମସଲା ପଡ଼ିଯିବ କାଢ଼ିଲୁ ବିନୁ କାଢ଼ିଲୁ ଘଣ୍ଟା ଯାହା ଆମର ଚିକେନ୍ଟା ସରିଗଲା ଆଉ ଡୁଙ୍ଗରା ବାବୁ ଆସିଲେ ତ ଟିକେ ଖାଇଦେବେ ବାସନା ପୁରା ମହବତିଆ ବାସନା ହଁ ତୁ ଯାଉ ଫିଷ୍ଟରେ ଯୋଗଦାନ ଦେଲୁ ମାନେ ବହୁତ ଖୁସି ଲାଗିଲା। ଫାଷ୍ଟ ମୁଁ ତ ମୋତେ ବୋଲ ବମ୍ ଦିନ ଡାକିଲ ଚଗଲାରେ ଡାକିଲ ଯିବା ପାଇଁ ଗଲା ମୋର ବାଧଣିଆ ପବନ ଉପର ମୁହାଁ ଏଇନା କାମ ଯେଉଁ ଡିଜାଇନ୍ ଫୁଲ ହେଉଛି ଫିଲିଂ କାମ ସବୁ କାମ କରିନା ବାଧଣିଆ ମୁଁ ଏ ବର୍ଷ ବୋଲ ବମ୍ରେ ଯାଇପାରିଲିନି ଦୁଃଖିତ ଆଉ ଗରମ ମସଲା ମୋବାଇଲ ଗରମ ମସଲା ଦୁଇଟା ପକେଇଦିଅ କାହିଁକି ଏତିକି ଆବଶ୍ୟକ ନା ଆଉ ଏଇ ପତ୍ର ପକେଇଲୁ ଭୋକ ହେଲା ଆଉ ରହି ହେଉନି ନାଇଁ ସେ ପତ୍ର ପଇଲେ ଗରମ ଖାଇବାଟା ଟେଷ୍ଟ ଥଣ୍ଡାରେ କ'ଣ ଭଲ ଲାଗେ ତୁ ତାର ଥଣ୍ଡା କରି ଖାଇବୁ ଆଉ ସାଙ୍ଗେ ସାଙ୍ଗେ ପତ୍ର ଥାଳିରେ ବଢ଼ା ହେଇଗଲା ପରେ ଶୀତଳ ହେଇଗଲା ପରେ ଖାଇବୁ ଏ ଛୋଟ ଯେଉଁ ଗରମ ମସଲାଟା ଏଇଟା ଭଲ ଏ ଯେଉଁ ଆସୁନି ବଡ଼ ସେ କିନ୍ତୁ ତା ଟେଷ୍ଟଟା ଭଲ ନୁହଁ ଆରେ ଗୋଟା ଜାଗାରେ ପକେଇକି କ'ଣ ଗୋଳେଇଲେ ହେବନି ମସଲାଟା ସବୁ କ'ଣ ଗୋଟା ଜାଗାରେ ପଡ଼େ ତ ଗୋଳେଇବୁନି ସେମିତି ଗୋଳା ହବ ଆଉ ଗୋଳେଇବୁ କାହିଁ ଗୋଳା ହେଲେ ବି ପାଣି ଆଇଲେ ପାଣିଆ ବାଲ୍ଟିରେ ଅଛି ଯାହା ଭଲ ହେଇଛି ନା କ'ଣ ପୁରା କଷ କଷ ଯାହା ହଉ ଦୁବାରା ଟେଷ୍ଟ ନା କ'ଣ ପତ୍ର ପକେଇ ବେଶୀ ଗୋଳେଇଲେ ଭଲ ନୁହଁ କେଜିଆ ଭାତ ଝୋଳ ବେଶୀ ଚିକେନ୍ ନୁହଁ ଝୋଳ ये 1.5 किलो मोर झोलिया दरकार झोला नहीं तू देखिल कहलु हमर इंडिया दरकार इंडिया मना हो फिर झोला झोल माने कौन सही झोल बा कौन आ कौन लास्ट झोला दिया तो कहीं व्यस्त हो जा पाउज खाई जा कुटा काठी जा घास खावा फिस्ट हेलवा यार फिस्ट नाम होते आ ना कौन हां ए जगहटा भलो हैनी हां सफा सुतरा कौन बारीटा रोजी हमर सफा कौन हवा एटी धान फान गधा धुन गधा गधा पछि पछि गलाई मु बुझू जे जालटे सफा होले आउटे भलो से जोल थाउ हाथ माना हेताउ से झोल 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 थाउ सेति जोल थाउ एटा थाउ से थाउ से जोलटा थाउ एटा पोछा पोछा थाउ थाउ से तरफ ये करियो हां कोन बिरन जाबू आज्ञा आ चिकन टा किन कोन हे छि को जिभेरे मारे देख हैं पूरा जक्क हां
ପୁରା ଜକ କ'ଣ ଜକ? ପୁରା ଟେଷ୍ଟି। ହଁ ସେଇଟା କହୁନୁ ଏନୁ ତୋର କ'ଣ? ତୋର ତ ଦୁଇ ଭାଇ ତମ ପରିବାରର, ଭଲ ହେଇଛି। ଆଉ ତୁ ଆଜି ରୋଷେଇ ନ କରି ରହିଗଲୁ। ତୋର ମାନେ ମନକୁ ଛାଡ଼ି ଦେଇଛୁ ପଖାଳ ଭାତ ସିଏ ଆଉ କାକୁଡ଼ି ରାଗନୁରେ ଖାଇଲା। ତୁ ଯାଉ ଇଏ ଭୋଜି ଖାଇଲୁ, କେମିତି କହି ଟେଷ୍ଟ ହେଇଛି କହ? ଭଲ ହେଇଛି। ତୁ ଖାଇନୁ ଭଲ ହେଇଛି କହ? ପାଟିରେ ସିନା ମାରିଲେ ଚାଖିଲେ ଜାଣିବୁ। ଖାଇସାରିଲୁ ଦେବୁନି? ହଁ ଭଲ ହେଇଛି। ରୋଷେଇ ତ ନିଜେ କରୁଛୁ, ମସ୍ତ ହେଇଛି। ଖାଅ ନିଜେ କରିଛୁ। ଖାଅ। ସାପି ମୁଁ ତ ଆଇଁଷ ମାସତେ ଭଲ ଆଉ। ହୁଁ ମୁଁ ତ ଆଇଁଷ ହେଲେ ଭଲ। ଆଉ ସେ ଦୁଇ ଜଣ ତୋ ସାଙ୍ଗ ଦୁଇ ଜଣ ନ ରହିଲେ ତ ମାନେ ଦୁଃଖ ଲାଗିଲା ନା କ'ଣ? ଆଜି ସବୁ ଆପଣ ଥଣ୍ଡା ହେଲା ଖାଆନ୍ତୁ, ଗରମ ଗରମ ଖାଇବାକୁ ରାଣ୍ଡମ ହୁଅନ୍ତୁ। ହଁ ହଁ ଡୁଙ୍ଗୁରା ଗୋଟେ ହଁ ଏ ଛୋଟ ଭଣଭୋଜିର ମହବତିଆ ଝୋଳଝୋଳିଆ ହଉଛି ଚିକେନ ତୁରତୁରି। ଚିକେନ ତୁରତୁରି ଆଉ ତରତରିଆରେ ଫିସ୍ଟା ହେଇଛି। ଫେର ଆଉ କୋଉ ଦିନ ଗୋଟେ କରିବା କ'ଣ? ଘାଣ୍ଟିଆ କରିବା। ଘାଣ୍ଟିଆ କରିବା। କଉ ମାଛ ଝୋଳ। କଉ ମାଛ ଝୋଳ ଘାଣ୍ଟିଆରେ କଉ ମାଛ ଝୋଳ। ଆମେ ଥର ଘାଣ୍ଟିଆ କରିଥିଲୁ କଉ ଗଡ଼ିଶା ରତା ମାଗୁର ସବୁ ପକେଇକି ଘାଣ୍ଟିଆଟା କରିଥିଲୁ। ସେ ଘାଣ୍ଟିଆଟି କିନ୍ତୁ ଠିକ୍ ନା କ'ଣ? ଆଉ କେନା ତାର ଖାଇଛନ୍ତି ଦାବି ଚାଲିଛି ଆଉ। ଦାନ୍ତି ଯାଉଛନ୍ତି ଆଉ। ହଁ ହଁ ଆମେ ତ ବୁଢା ହେଲୁ, ଆମ ଦାନ୍ତ ସବୁ ମେଲା ହେଇଗଲା। ହଁ ହଁ ହଉ ଖାଇଚାଲ ହେଲା ହେଲା। ଟୁଙ୍ଗୁରା ବଣ ଭୋଜିରେ ମାନେ ସାଙ୍ଗ ସାଥି ବସିକିରି ଭୋଜି କରିବା ତା ଚାର୍ମ ଅଲଗା ଅଲଗା ନୁହଁ। ଆଉ ଏଇଠି ଖାଲି ଯାଇକିରି ଘରେ ବସି ଯୋଉ ଖାଇବା ସିଏ ଆଉ ଘରେ ବସି କ'ଣ? ତମେ ଏଇଟା ଯୋଉ ଡାଲମା ଯୋଉ ହଉଛି ଡାଲମା ତମ ଘରେ ଯେମିତି କର ସେ ଡାଲମା ଟେଷ୍ଟ ଲାଗିବନି। କିନ୍ତୁ ଯୋଉ ଠାକୁରଙ୍କ ପାଖରେ ହଉ କି ନିମନ୍ତ୍ରଣରେ ହଉ ଡାଲମାଟା କଥା କହୁଛି ନମ୍ବର ଡାଲମା। କିନ୍ତୁ ଚିକେନ ଫିକେନ କ'ଣ କହିଲୁ ଘରେ କଲେ ନମ୍ବର ୱାନ୍। କିନ୍ତୁ ଏ ଯୋଉ ଭୋଜିରେ ଯୋଉ ହଉନି ଭୋଜି ମାନେ କ'ଣ କହିଲୁ ଯୋଉଠି ଇଏ ବଡ଼ ଭୋଜିରେ ଏଇ ତ ଫିଷ୍ଟରେ ଯୋଉ ଚିକେନ હોય ସେ ତ ଭଲ ହୁଏ କିନ୍ତୁ ବଢ଼ିଆ ନା କ'ଣ? ବଣଭୋଜି ବଣରେ କରି ଖାଇବାଟା ମଜା। ଆମେ ଏଇଟା ବଣା ନୁହଁ କି? କିନ୍ତୁ ଅଲଗା ଜାଗାରେ ନାହିଁ। ଶୁଭୁନି? ଆଉ ଭୋଜି ସଇଲା ଆଉ ପେଟ ଟିକେ ଶାନ୍ତି ପଡ଼ିଗଲା ନା କ'ଣ? ପାଣିଟା ପିଏ ପାଣି ପିଇବା ଯାଇକିରି ଏଇଠି ଘରେ ପିଇବା। ଆଉ ସାଙ୍ଗମାନେ ଭୋଜିଟା ଆଜି ପୁରା ମସ୍ତ ହେଇଛି। ଖାଇନି ସାଙ୍ଗମାନେ ଆଜିର ବ୍ଲଗ୍ଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।